ଆପଣମାନେ ଭାବୁଥିବେ ସୁନ୍ଦର ସୁଶୀଳ ମହିଳା ଜଣକ କିଏ? ଯଦି ଚିହ୍ନି ନ ପାରୁଛନ୍ତି, ତାହେଲେ ମୁଣ୍ଡ ଉପରେ ବେଶୀ ଚାପ ଦିଅନ୍ତୁ ନାହିଁ। ଆପଣଙ୍କ ନିଜର ଚଗଲା ଭାଇ ଆସୁଛନ୍ତି ଏଇ ସୁନ୍ଦରୀ ମହିଳାଙ୍କ ଉପରେ ବର୍ଣ୍ଣନା କରିବା ଲାଗି। ଇଏ ହେଉଛନ୍ତି ସେଇ ମହିଳା, ଯିଏ ଇନଷ୍ଟାଗ୍ରାମରେ ସେକ୍ସି ରାଣୀ ଆଉ ରିଏଲ୍ ଲାଇଫରେ କାଳି ଚୁରୁଣୀ। ଏବେ ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ କାହା ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଇଏ ହେଉଛନ୍ତି ସେଇ ଭଦ୍ର, I mean ଅଭଦ୍ର ମହିଳା, ଯିଏକି ବିନା କାରଣରେ ଫେକ୍ ଫେମିନିଜମର ନାଁ ନେଇକି ବିଚ୍ ରାସ୍ତାରେ, I mean ରାସ୍ତା ମଝିରେ ନିରୀହ ଲୋକମାନଙ୍କୁ ଅଟକି ଝଗଡ଼ା ଝାଣ୍ଟି କରି ତାଙ୍କୁ ବାଡ଼ିଆ ପିଟା କରିବାରେ ମାହିର। ଆଉ ହଁ, ଇଏ ଅଭଦ୍ର ମହିଳା ଜଣକ ବାଡ଼ିଆ ପିଟା କରିବାରେ ଏତେ ମାହିର ଯେ ଜନି ସିନ୍ ବି ଆଙ୍କ ଆଗରେ ଫିକା ପଡ଼ିଯିବ। माफ करना, गुस्से में इधर उधर निकल जाता हूँ। ମୋର କହିବାର ଉଦ୍ଦେଶ୍ୟ, ଡବ୍ଲ୍ୟୁ ଚାମ୍ପିୟନ ଜନସିନା ବି ଆଙ୍କ ଆଗରେ ଫିକା ପଡ଼ିଯିବ। कैसा लगा मेरा मजाक? ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମ୍ୟାଡାମ ଜଣକ ଏତେ ବେକାର, ଏତେ ଫାଲତୁ କାମ କରୁଛନ୍ତି ଯେ ଆକୁ ଗାଳି ଦେବା ଲାଗି ମୋ ଡିକ୍ସନାରୀରୁ ଶବ୍ଦ ବି ମୁଁ ପାଉନି। ହଉ ଛାଡ଼, ମୋ ଦ୍ୱାରା ନହେଲା ନାହିଁ। ହରି ଭାଇ, ଆପଣ କଣ କହିବେ? ପ୍ରଥମ କଥା ତ ଏହି ନାଗୁଣୀ ଉପରେ ମୋର ବକ୍ତବ୍ୟ ରଖିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଲିଙ୍ଗାୟନ, ସରି, I mean ପ୍ରଣାୟନ। ସେକେଣ୍ଡ କଥାଟି ହଉଛି, ଏ ଝିଅ ମତେ ବହୁତ ବଡ ଧୋକା ଦେଇଛି। ଇନଷ୍ଟାଗ୍ରାମରେ ହ୍ୱାଇଟ ପନ୍ସ, ରିଏଲ ଲାଇଫରେ ଆମ ଚୁଲି ପାଉଁଶ। ଥାର୍ଡ କଥାଟି ହଉଛି କାଳି ନାଗୁଣୀ ଉପରେ ମୋର ମତାମତ। ଡେଇଁ ଡେଇଁ ମାରୁଥିବା ଏଇ ବାଉନ୍ସ ମହିଳାଙ୍କ ଉପରେ ମୁଁ ଗୋଟିଏ କଥା କହିବି, ହଇଲୋ ଏ ଲକ୍ଷ୍ନୌର ବାଉନ୍ସ ଫିମେଲ, ଟିଆ ମରା ଖଲିପା, ତୁ ନାରୀ ନେତ୍ରୀ ବୁଲ। ହଁ, ଏଇ ନାରୀ ନେତ୍ରୀ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ମୋର ଲେଡିଜ୍ ଭିଉଅର୍ସ ମାନେ କେହି ଦେହକୁ ନବନି କି ଖରାପ ଭାବିବନି। ଆମେ ସବୁ ଜାଣିଛୁ ଝିଅମାନେ ବହୁତ ଭଲ, ସବୁ ଝିଅ ଆ ପରିକା ନୁହନ୍ତି। କିନ୍ତୁ କିଛିଟା ଝିଅ ଆରି ପରିକା ପୁରା ଗୁଣ୍ଡି ଟାଇପର, ଏନି ଟାଇମ୍ ଝଗଡ଼ା ଝାଣ୍ଟି ନ କଲେ ଆଙ୍କର ଭାତ ହଜମ ହବନି। ମିଛ ଫେମିନିଜମକୁ କ୍ୟାପ୍ଟେନ ଆମେରିକାର ଢାଳ କରି ସେ ଢାଳକୁ ସାମ୍ନାରେ ରଖି ଏଇଭଳିଆ କିଛିଟା ଝିଅ ଆମ ପୁଅମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ, ଦୁଷ୍କର୍ମ କରି ଚାଲିଥିବେ। ହେ ପ୍ରଭୁ, ଦେଖା ଦେ। ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ। ମତେ ଲାଗୁଛି ଆରି ଭଳିଆ କିଛିଟା ଝିଅଙ୍କ ଲାଗି ଆମ ପୁଅମାନଙ୍କର ଘରୁ ବାହାରିବା ମୁସ୍କିଲ ହେଇଯିବ। ଆଉ ଏମାନେ ଫେକ୍ ଫେମିନିଜମକୁ ଅସ୍ତ୍ର କରି ଆମ ସହିତ ଯାହା ଚାହିଁବେ କରିବେ। ଆମେ ତ ପୁଅ ପିଲା ନାଥିଆ, ମାଡ଼ ଖାଇବା, ଘରକୁ ଆସିବା। ଝିଅଟି ପିଟୁଥିବା ଅବସ୍ଥାରେ ଯଦି ଆମେ କିଛି କହିଦେଲୁ, ପବ୍ଲିକ ବିଶ୍ୱାସ କର ମହୁ ମାଛି ପରିକା ଘେରି ଯିବେ, ବହେ ଛେଚି ପକେଇବେ। ଯେହେତୁ ଆମେ ପୁଅ ପିଲା, ଦୋଷ ଆମର ହିଁ ଥିବ। ଝିଅ ଯେତେ ଦୋଷ କରିଥାଉ ନା କାହିଁକି, ପବ୍ଲିକ ଆଖିରେ କଦଳୀ ଗଣ୍ଡା ମରା ହେଇଥିବ। ଯେହେତୁ ଆମେ ପୁଅ ପିଲା, ପୁଅ ପିଲା ନାଁରେ ଆମେ ହେଲୁ ନାଥିଆ। ପବ୍ଲିକ ପାଖରୁ ମାଡ଼ ଖାଇବା, ଝିଅ ପାଖରୁ ମାଡ଼ ଖାଇବା, ଘରେ ଆସିକି ଟକିଆ ଭିତରେ ମୁହଁ ଜାକି ଦେଇ କାନ୍ଦିବା। ଏବେ ଆଉ ସେ ଯୁଗ ନାହିଁ। ଆମକୁ ଆମର ଆଶାର ଆଲୋକ ମିଳିଯାଇଛି। ଯେହେତୁ ଆମେ ପୁଅ ପିଲା, ଆମର ଆଶାର ଆଲୋକ ସୋସିଆଲ ମିଡିଆ, ଯାହାଦ୍ୱାରା କି ଆମେ ନ୍ୟାୟ ପାଇପାରୁଛୁ, ପାଉଥିବୁ ଆଉ ପାଇବା। ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଆପଣମାନେ ଯେତିକି ବି ସପୋର୍ଟ କରୁଛନ୍ତି, ଆଜି ସେ କ୍ୟାବ୍ ଡ୍ରାଇଭର ନ୍ୟାୟ ପାଇବା ଉପରେ। ଆଉ ଯେଉଁମାନେ ବି ସେ କ୍ୟାବ୍ ଡ୍ରାଇଭର ନ୍ୟାୟ ପାଇଁ ଆଗକୁ ଆସିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।